ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 18 ଫେବୃଆରୀ 2025 ମଙ୍ଗଳବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 18 ଫେବୃଆରୀ 2025 ମଙ୍ଗଳବାର, ଫାଲ୍ଗୁନ କୃଷ୍ଣ ପକ୍ଷ ଷଷ୍ଠୀ ଅହୋରାତ୍ର। ଆଜି ଚିତ୍ରା ମଳ ନକ୍ଷତ୍ର, ଦିବା 7 ଘଣ୍ଟା 35 ମିନିଟ୍ ଗତି ସ୍ୱାତି ନକ୍ଷତ୍ର। ଆଜି ତୁଳାଚନ୍ଦ୍ର ଅହୋରାତ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ଷଷ୍ଠୀର ଏକୋଦ୍ଦିଷ୍ଟ ଓ ପାର୍ବଣ। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 41 ମିନିଟ୍ରୁ ଦିବା 10 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 22 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 53 ମିନିଟ୍। ଆଜି ଘାତଚନ୍ଦ୍ର ନାସ୍ତି ଏବଂ ମକର ରାଶିର ଘାତବାର। ଆଜି ନିମ୍ବ ଖାଇବା ନିଷିଦ୍ଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ ଭାଗିଦାରୀମାନଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ଲାଭର ସ୍ଥିତି ବିକଶିତ ହେବ। କିଛି ନୂତନ ଅବସର ପ୍ରାପ୍ତି ହେବ, ଯାହା ଆପଣଙ୍କ ପାଇଁ ଲାଭଜନକ ପ୍ରକଳ୍ପର ରୂପ ନେଇପାରେ। ପାରିବାରିକ ଜୀବନରେ ଆପଣ ଜୀବନସାଥୀଙ୍କ ସାହାଯ୍ୟରେ ନିଜର ଗୁପ୍ତ ଶତ୍ରୁମାନଙ୍କୁ ପରାସ୍ତ କରିବେ। ଅବିବାହିତ ବ୍ୟକ୍ତିଙ୍କୁ ବିବାହ ସମ୍ବନ୍ଧିତ କିଛି ଉତ୍ତମ ଖବର ପ୍ରାପ୍ତି ହେବ ଏବଂ ଭାଇ ଭଉଣୀଙ୍କ ସହିତ ମଧୁର ସମୟ ଅତିବାହିତ ହେବ। କିନ୍ତୁ ପାରିବାରିକ ଅନାବଶ୍ୟକ ଖର୍ଚ୍ଚର ସମ୍ଭାବନା ରହିଛି, ସେଥିପାଇଁ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆର୍ଥିକ ସ୍ଥିତି କ୍ଷେତ୍ରରେ ବ୍ୟବସାୟୀମାନଙ୍କ ପାଇଁ ଲାଭର ସ୍ଥିତି ସାମାନ୍ୟ ରହିବ। ଧନ ସଞ୍ଚୟ କରିବାର ପ୍ରୟାସ ସଫଳ ହେବ। ଆପଣଙ୍କ ବ୍ୟବସାୟ କ୍ଷେତ୍ରର ବିସ୍ତାର ହେବ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ସାହାଯ୍ୟ କରିବ। ସ୍ୱାସ୍ଥ୍ୟାବସ୍ଥାରେ ପୁରୁଣା ରୋଗରୁ ଆପଣ ମୁକ୍ତି ପାଇବେ। ଆଜି ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପାଇବେ। ବୃଷ ରାଶି, ଆଜି ଆପଣଙ୍କୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ବଜାୟ ରଖିବାର ଆବଶ୍ୟକ ରହିଛି। ଆବେଶରେ ଆସି ନିଆଯାଇଥିବା ନିର୍ଣ୍ଣୟ କ୍ଷତିଦାୟକ ସିଦ୍ଧ ହେବ। ଆପଣଙ୍କ ଅଭିଜ୍ଞତା ତଥା ପରାକ୍ରମ ବଳରେ ଆପଣ ସମସ୍ତ ଚ୍ୟାଲେଞ୍ଜକୁ ଦୂର କରିବାରେ ସକ୍ଷମ ହେବେ। ଆପଣଙ୍କ ସମସ୍ତ କାର୍ଯ୍ୟ ନିର୍ବିଘ୍ନ ରୂପରେ ସମ୍ପନ୍ନ ହେବ। ପାରିବାରିକ ଜୀବନରେ ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ। କିନ୍ତୁ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଅନାବଶ୍ୟକ ଯୁକ୍ତିତର୍କରୁ ଆପଣ ଦୂରେଇ ରୁହନ୍ତୁ। ବାଣୀରେ ସଂଯମତା ରଖିବା ଦ୍ୱାରା ଲାଭ ପ୍ରାପ୍ତି ହେବ। କିନ୍ତୁ ମାନସିକ ଚାପରୁ ଆପଣ ଦୂରେଇ ରୁହନ୍ତୁ ଏବଂ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। ଛୋଟ ଭାଇ ଭଉଣୀଙ୍କ ପକ୍ଷରୁ ସମର୍ଥନ ମିଳିବ ଏବଂ ଆର୍ଥିକ ଲାଭର ସ୍ଥିତି ବିକଶିତ ହେବ। ପୁରାତନ ଋଣ ଭାରରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। ଆପଣଙ୍କ ଅଧିକାର ତଥା ଦାୟିତ୍ୱରେ ବୃଦ୍ଧି ଘଟିବ ଏବଂ କଠିନ ପରିଶ୍ରମର ସୁଖଦ ପରିଣାମ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି ଏବଂ ଆପଣ ଉର୍ଜାବାନ ଅନୁଭବ କରିବେ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଟେକ୍ନିକାଲ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଲାଭର ଯୋଗ ରହିଛି। ବିଶେଷ କରି ଯୋଗାଯୋଗ ଓ ପ୍ରଯୁକ୍ତି ବିଦ୍ୟା ଉପରେ ଜଡ଼ିତ ନବଯୁବକ ବିଶେଷ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି ଏବଂ ପାରିବାରିକ ଜୀବନରେ ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ। କିନ୍ତୁ ଜୀବନସାଥୀଙ୍କ ସହିତ ନିଜ ସମ୍ପର୍କର ବିଶେଷ ଧ୍ୟାନ ରଖନ୍ତୁ ଏବଂ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ବାଣୀରେ ସଂଯମତା ବଜାୟ ରଖିବା ଦ୍ୱାରା ଲାଭ ପ୍ରାପ୍ତି ହେବ। କିନ୍ତୁ ମାନସିକ ଚାପରୁ ଆପଣ ଦୂରେଇ ରୁହନ୍ତୁ ଏବଂ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। ସାନ ଭାଇ ଓ ଭଉଣୀଙ୍କ ସହଯୋଗ ପ୍ରାପ୍ତି ହେବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଲାଭ ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଆୟ ବ୍ୟୟରେ ସନ୍ତୁଳନ ବଜାୟ ରହିବ ଏବଂ କଠିନ ପରିଶ୍ରମ ଓ ନିଷ୍ଠା ସହିତ କରାଯାଇଥିବା ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। କିଛି ଲୋକ ଆପଣଙ୍କ ସଫଳତା ଦ୍ୱାରା ଈର୍ଷା ପରାୟଣ ହେବେ, ସେଥିପାଇଁ ଷଡ଼ଯନ୍ତ୍ରରୁ ସାବଧାନ ରୁହନ୍ତୁ ଏବଂ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଓଂ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆଜି ମାନସିକ ଚାପ ଆପଣଙ୍କ ବାଣୀରେ କଠୋରତା ଆଣିବ, ଯାହା ଆପଣଙ୍କ ବ୍ୟବସାୟ କ୍ଷେତ୍ର ପାଇଁ କ୍ଷତିକାରକ ପ୍ରମାଣିତ ହେବ। ସେଥିପାଇଁ ଶାନ୍ତ ମନରେ ପରିସ୍ଥିତିକୁ ବିଶ୍ଳେଷଣ କରିବା ଆପଣଙ୍କୁ ଭବିଷ୍ୟତ ପାଇଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବାକୁ ଉତ୍ସାହିତ କରିବ। ପାରିବାରିକ କଳହ ହେତୁ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ, ଯାହାଫଳରେ ପାରିବାରିକ ପରିବେଶ ଚାପଗ୍ରସ୍ତ ରହିବ। ଆପଣଙ୍କ କ୍ରୋଧ ବୃଦ୍ଧି ପାଇବ। ବିଶେଷ ଭାବରେ ମାତାଙ୍କ ସହିତ କିଛି ମତଭେଦର ସ୍ଥିତି ଉତ୍ପନ୍ନ ହେବାର ସମ୍ଭାବନା ରହିଛି, କିନ୍ତୁ ପିତାଙ୍କ ମାର୍ଗଦର୍ଶନ ଓ ସମର୍ଥନ ଆପଣଙ୍କ ଉପରେ ଲାଗି ରହିବ। ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ, କିନ୍ତୁ ଆପଣଙ୍କୁ ଅନ୍ୟମାନଙ୍କ ଅନୁଗ୍ରହ ବୁଝିବାକୁ ପ୍ରୟାସ କରିବା ଉଚିତ। ଆର୍ଥିକ ସ୍ଥିତି କ୍ଷେତ୍ରରେ କୌଣସି ଅସୁରକ୍ଷିତ ନିବେଶରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଆର୍ଥିକ ସ୍ଥିତିର ବିଶେଷ ଧ୍ୟାନ ରଖନ୍ତୁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ସହକର୍ମୀଙ୍କ ସହିତ ନିଜ ବ୍ୟବହାରର ବିଶେଷ ଧ୍ୟାନ ରଖନ୍ତୁ, ଅନ୍ୟଥା ଆପଣଙ୍କ ପ୍ରତିଛବି କ୍ଷତିଗ୍ରସ୍ତ ହୋଇପାରେ। ମାନସିକ ଚାପ ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତାକୁ ପ୍ରଭାବିତ କରିବ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। ବ୍ୟବସାୟୀ ବର୍ଗଙ୍କ ପାଇଁ ନୂତନ ଯୋଜନା କ୍ରିୟାନ୍ୱିତ କରିବା ପାଇଁ ସର୍ବୋତ୍ତମ ସମୟ। ଆପଣ ନିଜ କାର୍ଯ୍ୟକ୍ଷେତ୍ରର ବିସ୍ତାର କରିବାରେ ସକ୍ଷମ ହେବେ ଏବଂ ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ କରିବେ। ପାରିବାରିକ ଜୀବନରେ ସାନ ଭାଇ ଭଉଣୀଙ୍କ ଠାରୁ ଲାଭର ସ୍ଥିତି ଉତ୍ପନ୍ନ ହେବ। ପରିବାର ଏବଂ ଜୀବନସାଥୀଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉତ୍ତମ ପ୍ରସ୍ତାବ ଆସିବ ଏବଂ ଗୃହରେ ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ। ପିତାଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ଏବଂ ଆଶୀର୍ବାଦ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ ଏବଂ ଆର୍ଥିକ ନିବେଶ ଲାଭଦାୟକ ହେବ। ବନ୍ଧୁମିତ୍ରଙ୍କ ସହଯୋଗରେ କିଛି ସମ୍ପର୍କ ଗଠନ ହେବ, ଯାହା ଭବିଷ୍ୟତରେ ଆପଣଙ୍କ ବ୍ୟବସାୟିକ ସଫଳତାର କାରଣ ହେବ। କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆଜି ଆପଣଙ୍କ ପ୍ରସ୍ତୁତିକରଣରେ ଭବ୍ୟତାର ସଞ୍ଚାର ହେବ। ଲୋକମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ସଞ୍ଚାର ମାଧ୍ୟମରେ ଆପଣଙ୍କ ଖ୍ୟାତି ବିସ୍ତାର ହେବାର ସମ୍ଭାବନା ରହିଛି। ଆଇନଗତ ବିବାଦ ସମ୍ବନ୍ଧିତ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ଆସିବ। ପରିବାରରେ ଆପଣଙ୍କ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ମାତାଙ୍କ ପକ୍ଷରୁ ବିଶେଷ ସହଯୋଗ ଓ ସମର୍ଥନ ପାଇବେ। ପରିବାରରେ ପ୍ରେମ ଏବଂ ଉତ୍ସାହର ବାତାବରଣ ଲାଗି ରହିବ। ପିତାଙ୍କ ସହଯୋଗ ଓ ମାର୍ଗଦର୍ଶନରୁ ଆର୍ଥିକ ପ୍ରଗତି ହେବ, କିନ୍ତୁ ସାନ ଭାଇ ଓ ଭଉଣୀମାନଙ୍କର ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ ଏବଂ ଉତ୍ତମ ମାର୍ଗଦର୍ଶନ ପ୍ରଦାନ କରନ୍ତୁ। ଜୀବନସାଥୀଙ୍କ ସହିତ ଉତ୍ତମ ସମୟ ଅତିବାହିତ ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି କ୍ଷେତ୍ରରେ ଧନ ଆଗମନ ହେବ ଏବଂ ଆର୍ଥିକ ପ୍ରଗତି ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଦୈନିକ ବ୍ୟବସାୟୀମାନଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିବ। ବିଚାରାଧୀନ କାର୍ଯ୍ୟ ସମାପ୍ତ କରିବାରେ ସକ୍ଷମ ହେବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆଜି ଆପଣ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆଜି ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ଏକ ବଡ଼ ସଫଳତା ପ୍ରାପ୍ତି ହେବ ଏବଂ ପଦୋନ୍ନତିର ମଧ୍ୟ ଯୋଗ ରହିଛି। ବ୍ୟବସାୟର ସ୍ଥିତି ଉତ୍ତମ ଅନୁକୂଳ ରହିବ ଏବଂ ଆପଣଙ୍କ ଆକର୍ଷଣରେ ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କରେ ମଧୁରତା ଆସିବ ଏବଂ ଆପଣ ପରିବାରରେ ବୃଦ୍ଧଜନ ତଥା ଅଜାଇଙ୍କ ଆଶୀର୍ବାଦ ପାଇବେ। ବିଦେଶରୁ ସୁଖଦ ସମାଚାର ପ୍ରାପ୍ତି ହେବ। ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସହାୟକ ସିଦ୍ଧ ହେବ। ବିବାହଯୋଗ୍ୟ ବ୍ୟକ୍ତିଙ୍କ ପାଇଁ କିଛି ଉତ୍ତମ ପ୍ରସ୍ତାବର ସମ୍ଭାବନା ରହିଛି। ପ୍ରେମ ଜୀବନରେ ମଧୁରତା ଆସିବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆପଣଙ୍କ ବ୍ୟକ୍ତିତ୍ୱ ଓ ଆକର୍ଷଣରେ ବୃଦ୍ଧି ପାଇବ। କାର୍ଯ୍ୟ ଓ ବ୍ୟବସାୟରେ ଉନ୍ନତି ହେବା ସହିତ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟାବସ୍ଥା ମଧ୍ୟମ ଧରଣର ରହିବ, ସେଥିପାଇଁ ବିଷାଣୁଜନିତ ରୋଗରୁ ସାବଧାନ ରୁହନ୍ତୁ। ଆଜି ଆପଣ ଗୋପାଳ ସହସ୍ର ନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆଜି ଆପଣଙ୍କ ଦକ୍ଷତା ପରୀକ୍ଷା କରିବା ଏବଂ ନୂତନ ପରିବେଶ ଅନୁଯାୟୀ ନିଜ କାର୍ଯ୍ୟଶୈଳୀ ପରିବର୍ତ୍ତନ କରିବାର ସମୟ। କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ପରିବର୍ତ୍ତନ ଆପଣଙ୍କ ପାଇଁ ବିରକ୍ତିକର ହେବ। କାର୍ଯ୍ୟକ୍ଷେତ୍ରରେ ଅବରୋଧ ଉତ୍ପନ୍ନ ହେବ ଏବଂ ରୋଜଗାରରେ ପରିବର୍ତ୍ତନ ପାଇଁ ସମୟ ଶୁଭ ନୁହେଁ। ପାରିବାରିକ ଜୀବନରେ ଜୀବନ ସାଥୀଙ୍କ ସହିତ ମତଭେଦ ଓ ମନୋମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ ତଥା ପାରିବାରିକ ବାତାବରଣ ଚାପଗ୍ରସ୍ତ ରହିବ, କିନ୍ତୁ ସାନ ଭାଇ ଓ ଭଉଣୀଙ୍କ ସାହାଯ୍ୟରେ ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ବିଶେଷ ଭାବରେ ସମସ୍ତ ଅନାବଶ୍ୟକ ଖର୍ଚ୍ଚରୁ ଆପଣ ଦୂରେଇ ରୁହନ୍ତୁ ଏବଂ କୌଣସି ପ୍ରକାରର ଋଣ ନେବା ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି କ୍ଷେତ୍ରରେ ସଞ୍ଚୟର ଉନ୍ନତି ପାଇଁ ପ୍ରୟାସ ଆଂଶିକ ସଫଳ ହେବ। ନୂଆ ଆର୍ଥିକ ନିବେଶ ପାଇଁ ସମୟ ଉତ୍ତମ ନୁହେଁ ଏବଂ ଏହା ସହିତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି କ୍ଷତିର ସମ୍ମୁଖୀନ କରିବାକୁ ପଡ଼ିବ। ମୁଣ୍ଡବିନ୍ଧା କାରଣରୁ ମନ ବିଚଳିତ ରହିବ। ଆଜି ଆପଣ ଓଂ ରାଂ ରାମଚନ୍ଦ୍ରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ବ୍ୟାପାରିକ ଲାଭର ସ୍ଥିତି ପ୍ରବଳ ହେବ। ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଯୋଜନାବଦ୍ଧ ଭାବରେ କରାଯାଇଥିବା ସମସ୍ତ କାର୍ଯ୍ୟ ସର୍ବୋତ୍ତମ ସଫଳତା ହାସଲ କରିବ। ନୂତନ କାର୍ଯ୍ୟର ରୂପରେଖା ପ୍ରସ୍ତୁତ କରିବେ। ଆପଣଙ୍କ ଅକ୍ଳାନ୍ତ ପରିଶ୍ରମ ସୁଖଦ ପରିଣାମ ପ୍ରଦାନ କରିବ ଏବଂ ସାମାଜିକ କ୍ଷେତ୍ରର ବିସ୍ତାର ହେବ। ପରିବାରରେ ନୂତନ ସଦସ୍ୟଙ୍କ ଆଗମନରେ ମନ ଆନନ୍ଦିତ ହେବ। ଶ୍ୱଶୁର ଘର ପକ୍ଷରୁ ସମ୍ବନ୍ଧରେ ସୁଧାର ଆସିବ ଏବଂ ପିତାଙ୍କଠାରୁ ପ୍ରାପ୍ତ ମାର୍ଗଦର୍ଶନ ଲାଭଦାୟକ ସିଦ୍ଧ ହେବ, କିନ୍ତୁ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ, ଅନ୍ୟଥା ସମ୍ପର୍କରେ ତିକ୍ତତା ଆସିବ। ବଡ଼ ଭାଇ ଭଉଣୀଙ୍କ ପକ୍ଷରୁ ସହଯୋଗ ପାଇବେ ଏବଂ ଭବିଷ୍ୟତ ଯୋଜନା ଉପରେ ଚର୍ଚ୍ଚା କରିବେ। ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି। ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଫେରି ପାଇବେ, କିନ୍ତୁ ମାନସିକ ଚାପ ସ୍ୱାସ୍ଥ୍ୟାବସ୍ଥାକୁ ପ୍ରଭାବିତ କରିବ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଲାଭଦାୟକ ହେବ। କାର୍ଯ୍ୟରେ ସଫଳତା ତଥା ଲାଭର ସ୍ଥିତି ଉତ୍ପନ୍ନ ହେବ ଏବଂ ନୂତନ ଶିଳ୍ପଗୁଡ଼ିକରୁ ଆପଣ ଲାଭବାନ ହେବେ। ବିଶେଷ ଭାବରେ ଉପଦେଷ୍ଟା ଏବଂ ପରିଚାଳନା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଲାଭବାନ ହେବେ। ବିରୋଧୀ ଓ ଶତ୍ରୁମାନେ ପରାସ୍ତ ହେବେ। ପରିବାରର ସୁଖ ଏବଂ ସମୃଦ୍ଧତା ପାଇଁ ଆପଣ ଖର୍ଚ୍ଚ କରିବେ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ବିଦେଶରୁ କିଛି ଉତ୍ତମ ଖବର ପାଇ ମନ ଖୁସି ରହିବ। ବଡ଼ ଭାଇଙ୍କ ବିଶେଷ ସମର୍ଥନ ଆପଣଙ୍କ ଅଗ୍ରଗତିର କାରଣ ହେବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଆର୍ଥିକ ନିବେଶ ପାଇଁ ସମୟ ଶୁଭ ନୁହେଁ। ଧନ ସମ୍ପତ୍ତିରେ ବୃଦ୍ଧି ପାଇବ ଏବଂ ଆପଣଙ୍କ ଖ୍ୟାତିର ବିସ୍ତାର ହେବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଅନୁକମ୍ପା ଓ ଆଶୀର୍ବାଦ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ଆପଣ ଶକ୍ତିଶାଳୀ ଓ ପରିଶ୍ରମୀ ହେବେ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭାଗ୍ୟବର୍ଦ୍ଧକ ରହିବ। ପୂର୍ବରୁ କରାଯାଇଥିବା ନିବେଶରୁ ଆପଣ ଉପକୃତ ହେବେ ଏବଂ ବ୍ୟବସାୟରେ ସ୍ଥିରତା ଆସିବ। ରୋଜଗାର କ୍ଷେତ୍ରରେ ଆସୁଥିବା ସମସ୍ୟାର ସମାଧାନ ହେବ। ଆପଣ କୌଣସି ଅପରିଚିତ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପାଇବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ପିତାମାତାଙ୍କ ଠାରୁ ସ୍ନେହ ଏବଂ ଆଶୀର୍ବାଦ ପ୍ରାପ୍ତି ହେବ, କିନ୍ତୁ ଶ୍ୱଶୁର ଘର ପକ୍ଷରୁ ସମ୍ପର୍କରେ କିଛି ତିକ୍ତତାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହଯୋଗ ଲାଗି ରହିବ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ପରିବାରର ଛୋଟ ସଦସ୍ୟଙ୍କ ସହିତ ସମୟ ବ୍ୟତୀତ କରିବେ ଏବଂ ମାନସିକ ଶାନ୍ତି ପାଇବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଆକସ୍ମିକ ଧନଲାଭର ଯୋଗ ରହିଛି। ଆୟର ନୂତନ ସ୍ରୋତରୁ ଧନଲାଭର ସଂକେତ ରହିଛି, କିନ୍ତୁ ପେଟ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ। ଆଜି ଆପଣ ହନୁମାନଙ୍କୁ ନଡ଼ିଆ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆସୁଥିବା ଅବରୋଧ ଦୂର ହେବ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। କାର୍ଯ୍ୟ ଓ ବ୍ୟବସାୟରେ ଉନ୍ନତି ହେବା ସହିତ ସାମାଜିକ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ଭବିଷ୍ୟତର ମୂଳଦୁଆ ସାଜିବ। ପାରିବାରିକ ଜୀବନରେ ପିତାମାତାଙ୍କ ଠାରୁ ସ୍ନେହ ଓ ଆଶୀର୍ବାଦ ପ୍ରାପ୍ତି ହେବ। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଓ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ, କିନ୍ତୁ ପ୍ରେମ ସମ୍ପର୍କରେ ବିଶେଷ ସାବଧାନ ରୁହନ୍ତୁ। କ୍ରୋଧର ଅଧିକତା ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେବେ ଏବଂ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ, କିନ୍ତୁ ବିଷାଣୁ ଜନିତ ରୋଗରୁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ଅନାଥ ବାଳକମାନଙ୍କୁ ଭୋଜନ ଦାନ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।